नमस्कार दर्शक दर्शक बंधु प्रश्नकाल को स्वागत करुच्ची मु लालमोहन प्रश्नकालर आज प्रसंग रही मत का सौदागर ए मत बांटू किए कौन कौ मैने बांटुं दांड बजार हाट गली सबुठी बिक्री चली गुटका 2013 मसीह दर्शक बंधु यह बैन करा जाए किंतु कटकणा सत्वे बैन लगे सत्वे यार बिक्री चली खुलम खुला बिक्री हो स्वास्थ्य मंत्री जिले में भी बिक्री हो चित्र आपको देखा गोटे बड़ कथा जे बैन लगे कटकणा लगे यह बिक्री करने को साहस कड़ आसूच निकटर जो घटना घटला संबलपुर गुटखा फैक्ट्री रे जो घटना घटीगला चारिज श्रमिकों मृत्यु है एपर्तंत मालिक को घंट घोड़ाई रखा जाए दफा 302 लगी ना तक विरोध में कौन चारिज मृत्यु जथेष नुह कि दफा 302 लगे तेल किए दौर सुरक्षा कहीं विरोध में कार्यानुष्ठान होनी से मालिक मैंने खुलम खुला बुलूं केमती से विरोध में कहीं कार्यानुष्ठान यार जवाब किए दब यह आज प्रसंग मौत का सौदागर प्रथम आम देखा राज्यर चारिटी मुख्य स्थान को जीवा वर्तमान जोटी केमी चली खुलम खुला बेपार से संपर्क आलोचना करने मो सहित जोड़ी होती नुआपड़ युधिष्ठिर पटेल मलकानगिरी विक्रम स्वाई केन्द्रापड़ प्रभात लेंका बालेश्वर प्रकाश महांती चारिज प्रतिनिधि आम सजग अच्छा चारिटी स्थान में प्रथम जीवाई चाहेबी प्रकाश बालेश्वर प्रकाश केमती चली खुलम खुला केमती गुटका बिक्री हो सफल सफल विमल तो मिलूँ अन्न्य गुटका भी मिलूँ नामी दामी ब्रांडेड कंपानी कौटी अलग बिक्री हो ना अलग कथा किए धरा पड़ा अलग कथा कि ब्रांडेड कंपानी मैंने भी सामकर चाहिदा छाड़ ना मार्केट में बिकी चलते प्रकाश देखो लालमोहन केवल बालेश्वर बजार नुह सारा राज्य में आप देखिए विभिन्न पान दुकान जो गुड़ी अच्छी एवं विशेषकर पान दुकान ठार आरंभ कर प्रत्येक स्टेशनरी दुकान में जो कथा कह जाऊँगी जे कि मौत का सौगर लोक मैंने जानुंत गुटका खाइले से कैंसर हम विभिन्न रोग व्याधि हम तो तापर भी लोक मैंने कितना खाऊँ कि सब बड़ कथा हूँ जो कटकणा जारी करने कथा सरकार पक्षर कि जो मैंने बिक्री करते आठ ये जिनस कौटी याम देखिए खुलम खुला बिक्री चली केम को खातिर ना बेखातिर कर दुकान में बिक्री हो कि दृश्य आपको देखे पारे कि निश्चित भाव मुझे कहबी कैमेरा पर्सन देखापी आप देखते मो ठीक सैड्रे एक दुकान रही जोटार कि सेठी गुटका विभिन्न प्रकार टंगा जाए खुलम खुला से बिक्री चलती ता सहित मोर ठीक फ्रंट सीधे देखुं आपट सैड्रे जो लोक जमा होती सेठार बहु पान दुकान अच्छी सेठार गुटका प्राय धूमधाम बिक्री चली सहित लोक मैंने किणिकी खाऊँ से कौन सी प्रकार से कटकणा ना के कौन प्रकार चेकिंग जो कथा कह कड़ाकड़ी भाव चेकिंग कराए ताज ना प्रथम आम देखिया जो यो गुटका को लेकिन प्रथम बालेश्वरवासी रिएक्शन कौन रही आज्ञा कौन कहे जो आम देखु विभिन्न समय गुटका को लेकिन बेआईन भाव से गुटका बिकुंट बिक्री होक मैंने यादव रोगाक्रांत होती कि सरकार पक्षर कौन कटका यहाँ ना लोक मैंने खाई या द्वारा विभिन्न प्रकार समस्या पड़ुं जो भाव बेआईन भाव गुटका कारखाना संबलपुर आप देखिए सेठी दुर्घटना घटला पखापाखी चार लोकर जीवन गलापर भी सरकार चुप ना देखते ये लोक मैंने तो गुटका खाऊँगा स्वास्थ्य पक्षे ठीक नुह देह पक्षे ठीक नुह ठीक कथा कि सरकार जो कटका ना से कह ठीक हे कहीं सरकार कटका करूँ जो कटका करा धर्म को आखिठार मारा भाया तो किसी पूर्व जदि कह तो एमती गोटे गुटका उपर चढ़ाऊ होगा कौन है ना से दुई प्रकार आसला गोटे पति गोटे आसला और तार गुटकाटा गोटे अलग अलग पैकिंग आसला वास्तव कथ जो सरकार चाहते चढ़ाऊ कर सरकार तो चाहिए इंडस्ट्री बंद कर प्रडक्शन बंद कर दिखते काम सरी जाता तो प्रडक्शन हम कि दोकानी बिक्री धराब या मैंने किसी बुझे तेणु एगुड़ धर्म को आखिठार मारे मेले सरकार से आंतरिकता ना बंद अटक चाहिए प्रकाश केव आक्शन केन्द्रापड़ा जी केन्द्रापड़ा अच्छा हम प्रतिनिधि प्रभात लेंका प्रभात जो मैंने गुटका खाऊँ जो मैंने गुटका बिक्री करुं बिक्री पर्यंत कथा जाऊँगी कमी जोबले कटकणा रही जोबले कड़ाकड़ी नियम रही 2013 मसीह खोला खोली भावे बिक्री करपरि स्थित यही निम को कहीं मानवे
କାହିଁକି କଟକଣାକୁ ମାନିବେନି, କାହିଁକି କଟକଣାକୁ ସମ୍ମାନ ଦେଇ କାମ କରାଯିବନି, ଇଏ କି ଭଳି ନୀତି? ପ୍ରଭାତ ଆମେ ଫେରିବୁ ଆପଣଙ୍କ ପାଖକୁ ମାଲକାନଗିରି ଯିବୁ। ଲାଲମୋହନ ଯଦି କହିବା ସେ ଗୁଟକା ଯେତେବେଳେ ବୟାନ ରହିଛି ବେଆଇନ ଭାବେ ଗୁଟକା ବେପାରକୁ ଯେତେବେଳେ ବ୍ୟାନ୍ କରାଯାଇଛି ଏହି ପରିପ୍ରେକ୍ଷୀରେ ଗୁଟକା କମ୍ପାନୀ କ'ଣ ପାଇଁ ତାଙ୍କର ପ୍ରତିଷ୍ଠାନ ଖୋଲୁଛନ୍ତି ଏବଂ ଯେଉଁ ସାଧାରଣ ଜନତା କିଭଳି ଭାବେ ସେଇ ଗୁଟକା ଖାଇକରି ବିଭିନ୍ନ ରୋଗ ବୈରାଗରେ ମାନେ ପୀଡ଼ିତ ହେଉଛନ୍ତି, ଏ ନେଇକି ଆମ ସହିତ କେନ୍ଦ୍ରାପଡ଼ାର କିଛି ବୁଦ୍ଧିଜୀବୀ ମଧ୍ୟ ଅଛନ୍ତି ଉପସ୍ଥିତ, ତାଙ୍କର ପ୍ରତିକ୍ରିୟା ନେବା କ'ଣ ରହିଛି? ଆଜ୍ଞା ପ୍ରଥମେ ଯିବି, ଆଜ୍ଞା କ'ଣ କହିବେ ଯେଉଁ ବର୍ତ୍ତମାନ ଯେଉଁ ସ୍ଥିତି ଦେଖୁଛନ୍ତି, ଗୁଟକା ଯେଉଁ ବ୍ୟାନ୍ କରାଯାଇଛି ସରକାର ପ୍ରୋତ୍ସାହନ ଦେଉଛନ୍ତି ଏବଂ ଗୁଟକା ମଧ୍ୟ ବିକ୍ରି କରିଛନ୍ତି, ଗୁଟକା ଗୋଟେ ବିଷ ଯେ ଏବେ ସରକାର ବ୍ୟାନ୍ କଲେ ମଧ୍ୟ ପ୍ରାୟ ପ୍ରତି ପାନ ଦୋକାନରେ ପ୍ରକାଶ୍ୟରେ ମାଳମାଳ ଗୁଟକା ଝୁଲୁଛି, ଲୋକେ ସେ ଗୁଟକା ଖାଉଛନ୍ତି ଏବଂ ସେଥିରେ ସେମାନଙ୍କର କ୍ୟାନ୍ସର ରୋଗ ହେଉଛି, ସେମାନଙ୍କର ଲଙ୍ଗସ୍ ଆଫେକ୍ଟ ହେଉଛି, ସେମାନଙ୍କର କିଡ଼ନି ଆଫେକ୍ଟ ହେଉଛି, ସେମାନଙ୍କର ବ୍ରେନ୍ ଆଫେକ୍ଟ ହେଉଛି। ରାଜ୍ୟ ସରକାର କେନ୍ଦ୍ର ସରକାର ସ୍ୱାସ୍ଥ୍ୟ ପାଇଁ ବହୁତ କିଛି ବଜେଟ୍ ରଖୁଛନ୍ତି, କିନ୍ତୁ ଲୋକେ ଏଇ ଗୁଟକା ଖାଇକି ବିଭିନ୍ନ ରୋଗରେ ପଡ଼ୁଛନ୍ତି। ବ୍ୟାନ୍ ହେଇଥିଲେ ମଧ୍ୟ ଯେ ଆମର ପ୍ରଶାସନ କିଛି ଗୋଟେ କଟକଣା କରୁନି, ସେମାନଙ୍କ ପ୍ରତି କଠୋର ପଦକ୍ଷେପ ନେଉନି, ଯାହାଫଳରେ ଲୋକେ ଖାଉଛନ୍ତି ଏବଂ ବ୍ୟାଧିରେ ପଡ଼ୁଛନ୍ତି। ନିଶ୍ଚିତ ଭାବରେ ଜଣେ ତାଙ୍କ ବରିଷ୍ଠ ନାଗରିକ ଅଛନ୍ତି, ଆଜ୍ଞା କ'ଣ କହିବେ ଏଇଟା କେମିତି ଦେଖୁଛନ୍ତି? କିନ୍ତୁ ଗୁଟକା ରାକ୍ଷସ କବଳରେ ଆଜି ସମଗ୍ର କେନ୍ଦ୍ରାପଡ଼ା ନୁହଁ ଓଡ଼ିଶାର ଯୁବ ସମାଜ ପଡ଼ିଯାଇଛନ୍ତି ଏବଂ ଏମାନଙ୍କୁ ଭଲ ଲାଗୁଛି ସରକାରକୁ, କାରଣ ସେ ରାଜସ୍ୱ ନେଉଛି। ଏଠି PC ସରକାର ଚାଲିଛି ତ ତେଣୁ ତାଙ୍କୁ ଭଲ ଲାଗୁଛି। ସୁସ୍ଥ ସମାଜ ଗଠନ କରିବାକୁ ଯଦି ଏ ସରକାର ଚାହୁଁଥାନ୍ତା ତାହେଲେ ସମ୍ବଲପୁରରେ ଆଜି ଗୁଟକା କାରଖାନାର ଯେଉଁ ଅବସ୍ଥା ହେଇଛି, ଫ୍ୟାକ୍ଟ୍ରି ଲାଇସେନ୍ସ ନାହିଁ, ସେଠି ତାକୁ କମ୍ପାନୀକି ବିକିବାକୁ ଲାଇସେନ୍ସ ନାହିଁ, ପୋଡ଼ିଗଲା, ସେଠି ଲୋକମାନେ ମରିଗଲେ, ତାଙ୍କୁ ମଧ୍ୟ କିଛି କମ୍ପେନ୍ସେସନ୍ ଦିଆଯାଉ ନାହିଁ। ପ୍ରଶ୍ନ ମଧ୍ୟ ଉଠୁଛି ପ୍ରଭାତ, ଯେ ଯେଉଁମାନେ ପ୍ରାଣ ହରାଇଲେ ଯେଉଁ 4 ଜଣ ଶ୍ରମିକ, ଯେ ସେମାନଙ୍କ ପାଇଁକା ନିଜ ମୁଣ୍ଡ ଉପରକୁ ଦାୟିତ୍ୱ କିଏ ନେଲା? କାହିଁକି ଏପର୍ଯ୍ୟନ୍ତ ଗିରଫ କରାଗଲା ନାହିଁ ମାଲିକଙ୍କୁ? କାହିଁକି ଦଫା 302 ଲାଗିଲାନି? ଏ ଦଫା 302 ଲଗେଇବା ଦାୟିତ୍ୱ କାହାର? ଏ ସରକାର କରୁଛନ୍ତି କ'ଣ? ରାଜ୍ୟ ସରକାରଙ୍କ ଦାୟିତ୍ୱ କ'ଣ? ଯେଉଁଠି 4 ଜଣ ଶ୍ରମିକଙ୍କର ଜୀବନ ଯାଉଛି ସେଠି କ'ଣ ରହୁଛି ପ୍ରାଥମିକ ଦାୟିତ୍ୱ? 4 ଜଣ ସେମାନେ କ'ଣ ଶ୍ରମିକ ବୋଲି ସେମାନଙ୍କର ଜୀବନର ମୂଲ୍ୟ କିଛି ନାହିଁ? ବଡ଼ କଥା ହେଉଛି ପ୍ରଭାତ, ବଡ଼ କଥା ହେଉଛି ଯେ ରାଜ୍ୟ ସରକାର ଚିନ୍ତା କରିବା ଦରକାର ଯେ ଯେଉଁମାନେ ଏଇ ଏଥିରେ ଲିପ୍ତ ରହୁଛନ୍ତି ବା ମାଲିକାନାରେ ଅଛନ୍ତି ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଦରକାର। ତ ଖୁଲମଖୁଲା ବିକ୍ରି ଚାଲିଛି କିନ୍ତୁ କୌଣସି ଆଇନ କାନୁନକୁ କେହି ମାନୁନାହାନ୍ତି। ଯିବା ନୂଆପଡ଼ା ଯିବା, ଯୁଧିଷ୍ଠିର ପଟେଲ ଅଛନ୍ତି ଆମ ପ୍ରତିନିଧି। ଯୁଧିଷ୍ଠିର, ଆପଣ ଯେଉଁ ସ୍ଥାନରେ ଠିଆ ହେଇଛନ୍ତି ଆମକୁ ଦେଖେଇବେ କି ଯେ କେମିତି ଗୁଟକା ବିକ୍ରି ହେଉଛି, ଲୋକମାନେ କେମିତି ଖୁଲମଖୁଲା କିଣୁଛନ୍ତି, ଆଇନ କାନୁନକୁ ଭୟ ନାହିଁ, କଟକଣାକୁ ଭୟ ନାହିଁ, ଆଉ ଲୋକମାନଙ୍କର ପ୍ରତିକ୍ରିୟା ନେବେ? ଦେଖନ୍ତୁ ଲାଲମୋହନ, ଆମେ ନୂଆପଡ଼ା ଜିଲ୍ଲାରେ ମଧ୍ୟ ସମାନ ଅବସ୍ଥା ଦେଖାଦେଇଛି। ନୂଆପଡ଼ା ସହର ନୁହେଁ, ନୂଆପଡ଼ା ଜିଲ୍ଲାର ପ୍ରତ୍ୟେକ ଗାଁ ପ୍ରତ୍ୟେକ ଗଲି କନ୍ଦିରେ ଗୁଟକା ମିଳୁଛି। ଆମ ସହିତ କିଛି ନୂଆପଡ଼ା ସହରର କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତା ସହିତ ବୁଦ୍ଧିଜୀବୀ ଅଛନ୍ତି, ବରିଷ୍ଠ ଆଇନଜୀବୀ ମଧ୍ୟ ଅଛନ୍ତି। ତାଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ନେବା ଯେ ସାର୍, 2013ରୁ କଟକଣା ଲଗାହେଲା ଯେ ଗୁଟକାକୁ ବ୍ୟାନ୍ କରିଦିଆହେଲା, କିନ୍ତୁ ଆପଣ ଦେଖୁଥିବେ ନୂଆପଡ଼ା ଜିଲ୍ଲାରେ ଖୁଲମଖୁଲା ଚାଲିଛି, କ'ଣ କହିବେ? ନୂଆପଡ଼ା ଜିଲ୍ଲାରେ ଏ ଯେଉଁ ଗୁଟକା ଏସବୁ ଯଦି ଯେଉଁ ସରକାର ବ୍ୟାନ୍ କରିଛନ୍ତି କିନ୍ତୁ ଖୋଲମଖୋଲା ସବୁ ଦୋକାନ ବଜାରରେ ବିକ୍ରି ଚାଲିଛି। ଆଇନ ପ୍ରୋହିବିସନ୍ କଲେ କ'ଣ କାମ ଦେବ? ୟାର ଇମ୍ପ୍ଲିମେଣ୍ଟେସନ୍ ହେଲେ ସିନା, ଏକ୍ଜିକ୍ୟୁସନ୍ ହେଲେ ସିନା ଫିଲ୍ଡରେ ସମସ୍ତଙ୍କ ନଜରରେ ସମସ୍ତଙ୍କ ସାମ୍ନାରେ ଖୋଲମଖୋଲା ବିକ୍ରି ଚାଲିଛି ଆପଣଙ୍କର ଗୁଟକା ତବାକୁ। ଆଇନ ଏହାର ପ୍ରକୃତ ଇମ୍ପ୍ଲିମେଣ୍ଟେସନ୍ ଦରକାର। ପୁରା ସମଗ୍ର ଯୁବକ ସମାଜ ନୂଆପଡ଼ାର ନିଶାଗ୍ରସ୍ତ ହେଇକରି ବରବାଦ ହେଇସାରିଲାଣି, ଏହା ବର୍ତ୍ତମାନ ପ୍ୟାରେଣ୍ଟସ୍ଙ୍କ ପାଇଁ ଚିନ୍ତାର ବିଷୟ ଅଛି। ଆପଣ ତ ଇଏ ସରକାର କ'ଣ ଷ୍ଟେପ୍ ନେଇଛନ୍ତି? ଏହାଙ୍କର ଇଣ୍ଟେଲିଜେନ୍ସ କେଉଁଠି ଅଛି? ଏହାଙ୍କର ମାନେ ଇମ୍ପ୍ଲିମେଣ୍ଟେସନ୍ ତ ଛାଡ଼ନ୍ତୁ, ଏକ୍ଜିକ୍ୟୁସନ୍ କେଉଁଠି ଅଛି? ଏହାଙ୍କର ରେଗୁଲେସନ୍ କେଉଁଠି ଅଛି? ଅଥରିଟି କେଉଁଠି ବସିଛନ୍ତି? କମ୍ପ୍ଲିଟଲି ସରକାରଙ୍କର ଜାଣତରେ ଏସବୁ ଚାଲିଛି। ପ୍ରଶ୍ନ ଉଠିବା ଯୁଧିଷ୍ଠିର, ନିହାତି ଭାବେ ପ୍ରଶ୍ନ ଉଠିବ ଯେ ଯେତେବେଳେ ଗୋଟେ ଆଇନ ଆସୁଛି, ଯେତେବେଳେ ଗୋଟେ କଟକଣା ଲାଗୁଛି, ସେତେବେଳେ ସେ କଟକଣାକୁ କିପରି କାର୍ଯ୍ୟାନ୍ୱୟନ କରାଯିବ ସେ ଦାୟିତ୍ୱ କିଏ ନେବ? ଯଦି ସଠିକ୍ ଭାବରେ କାର୍ଯ୍ୟାନ୍ୱୟନ କରା ନଯିବ
तबे आईन रहिबार माने किछि नै जहाँ आम देखुचु नुआपड़ देखिलु केन्द्रापड़ देखिलु बालेश्वर से देखिलु ते खुलम खुला बिक्री चली गुटका ए गुटका सहित पुणी रही सफल विमल बहुत मात्रा रे बिक्री चली रोकब किए यह रोकबार दायित्व कह रि कटक रही तेज जो व्यवसायी मैंने बिक्री करते कटक मानुना कहीं जदि से मैंने कटक मानुना तो से अंकुश लगेब किए सेमर अंकुश लगेबार दायित्व कह रतब कि आम जाचे जे गुटका जो कैंसर भली मारात्मक रोग होुवपीढ़ी एधिक पड़ुंट तो सेमर सुरक्षार दायित्व कह से सुरक्षा नब किए तेणु आम जाशु केमती मृत्युमुख को ठेली दवा ये मृत्युर सौदागर मानक धरव किए से जीवा मलकानगिरी आम प्रतिनिधि अच्छा विक्रम स्वाई विक्रम आपड़ मलकानगिरी उपस्थित अच्छा किसी रिएक्शन नाप चाहिए जे ये जो गुटका खुलम खुला बिक्री चली कहीं नियम मानुना कटक मानुना कटक सत्व केमती खोलाखोली बिक्री करम निश्चित रूप लालमोहन देखो उपात अंचल मलकानगिरी में प्रति गाँ गहली गली कंदी एमती कि जदि कह स्वाभिमान अंचल भितरी गाँ स्वाभिमानंचल विच्छिन्न अंचल सबू जगार मदका सौदागर जो मृत्युर सौदागर गुटका विभिन्न प्रकार गुटका नामी दामी कंपानी जो कह विमल सफल यही मलकानगिरी जिले में किसी पड़ोसी राज्यर मध्य ब्रांड आसी एठार चलुच्ची यू भितर जी कह देखु जहाँ आम पाखे सूत्र खबर आसूँ गवर्नमेंट बस सबू अच्छी से गवर्नमेंट बस मध्यम मलकानगिरी जिला को सीधा सड़क चलाण होशेषकर जी कह मलकानगिरी जिलार बालीमाला एनएससी को प्रथम ये राकेट आरंभ हो ब्रह्मपुर सुदूर ब्रह्मपुर आसूरी बालीमाला को बालीमाला सारा जिला को बालीमाला चलाण करा गोटे बड़ कथा कह गत वर्ष जितेबाला कोविड कटक चलता से ही समय पखापाखि 10 लाख टकर गुटका चित्रकुंडा तहसिलदार तहसिल उर्केल थाना अधिकारी जबत करते तथापि तापर से जबती जगह रही जाता घटना रफादफ हो जाता से जमी मलकानगिरी जिला चलती गुटका कारबार से ही आगे चलती किंतु प्रशासन अबकारी विभाग जदि ड्रग्स कंट्रोल यू संपूर्ण भाव नीरव रही कहीं जी कह गुटका यही एक मारात्मक जिनस जहाद्वारा कि युवगोष्ठी ए बेस संपुक्त रोचता सहित माउथ कैंसर भाई विभिन्न प्रकार रोग व्यापुच युवगोष्ठी को तो ए प्रशासन नीरव रहा कौन प्रशासन नीरव न रही किसी कार्यपन्था आग को ना आवश्यक रही आई जो गुटका कारबार जो भाई भाव दिनक दिन बढ़ी चलती सहित नामी दामी विमल सफल ब्रांडर बड़ बड़ तारका मैंने आडवर्टाइज करुवगोष्ठी जो तारका मानक निजर आइकन भावुंत से सीधा सड़क ये नामी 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 दामी ब्रांड जोड़ा कि निहा विक्रम नामी दामी ब्रांड रहा नामी शाहरुख खान आसय देवगन आसटी कोटी टाइम खर्च होडभटाइजमेंट किंतु ये गुटका कंपानी मालिक माने जो बड़े श्रमिक माने मृत्यु मुखर पड़ुंट मरी जाते कथा परिवार कथा चिंता कर पार्टी संवेदनशील विषय आउ कौन हो पारे केबे लगे दफा 302 केबे मालिक मानू बंधा जीव कारण एमाने मध्यम प्रदेश रे पखापाखी 200 कोटी टंकार चांदा दे थिबार मध्य अभियोग आसुची 2013 बैन किंतु सबुठी मिलुची गुटका कटकणा जदि भी अच्छी कटकणा के मानुना जो माने नियम मानुना से मान जो माने नियम भांगुं से विरोध में कार्यानुष्ठान नब किए आज दिन में कोटी टंगार प्रश्न आलोचना को आगे बढ़ेगा आम सहित जोड़ी मलय त्रिपाठी मिलित ओडिशा निशा निवारण अभियान जातीय संयोजक मलय बाबू आपन को आलोचना को स्वागत करी ए गुटका उपरे कटकणा सत्वे खुलम खुला बिक्री चली कैंसर रोगी संख्या दिनक दिन बढ़ी चली आम जाशु मृत्युमुख को ठेली दौंट जदि कटक लगी कहीं बिक्री होे बिक्री करी कौन नियम कानून बुझुना कि आज्ञा बिकला बाला और जगिला बाला देन हैंड इन ग्लोवस कारण कंचा पैसा एथरु आसे क्षमा करिवे जिते बड़े यही गुटका विरुद्ध ओडिशा हाईकोर्ट राय प्रकाश कला से मु प्राइवेट सूत्र जाणी थी जड़े सिटिंग जज क्षमा करिवे मु ना कहूँ मत कंटेम्प्ट पड़ी पारे
ସତ ହେଉଛି ଯେ କହିଥିଲେ ତମେ କ'ଣ ମୋଠୁ ଛଡ଼େଇ ନେଇପାରିବ, କାରଣ ସେ ନିଜେ ବି ଖାଆନ୍ତି ଗୁଟ୍କା ଆଉ ପାନ ମସଲା। ଲଜ୍ଜା ହେଉଛି ନିୟମ କରିଥିବା ଲୋକ ନିୟମ ମାନିବାକୁ ରାଜି ନୁହନ୍ତି, ତେଣୁ ଯିଏ ନିୟମ କଲା ଏବଂ ଧରିବା ପାଇଁ ଯାହାକୁ ଦାୟିତ୍ୱ ଦିଆହେଇଥିଲା ସେମାନେ ସମସ୍ତେ ହ୍ୟାଣ୍ଡ ଇନ୍ ଗ୍ଲୋଭ୍ସ, ସମସ୍ତେ ଚାହାନ୍ତି ଏ ଚାଲୁ ଏବଂ ଗରିବ ଲୋକ ମରନ୍ତୁ, କାରଣ ଗରିବ ଲୋକଙ୍କର କେହି ସାଙ୍ଗରେ ନାହାନ୍ତି, ନା ତାଙ୍କ ସାଙ୍ଗରେ ପୋଲିସ ଅଛି, ନା ପ୍ରଶାସନ ଅଛି, ନା ଡାକ୍ତର ଅଛନ୍ତି। ଗୁଟ୍କା ଖାଇଲେ ଯେଉଁ ଖର୍ଚ୍ଚ ହେଉଛି ଏସ୍ସିବିରେ ଅପରେସନ୍ରେ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରେ, ତାର ଅବସ୍ଥା ଦେଖିଛି ଯେ ଆମେ କାମ କରିଛୁ, ଆମେ ଜାଣିଛୁ କି କଷ୍ଟ ସେ ଜାଗାରେ। ଉତ୍ପାଦନକାରୀ ଯୋଉମାନେ ରହିଲେ, ଆପଣ ସମ୍ବଲପୁରରେ ଯୋଉ ଅଗ୍ନିକାଣ୍ଡ ଘଟଣା ଦେଖିଲେ, ଚାରିଜଣ ଶ୍ରମିକଙ୍କ ଜୀବନ ଚାଲିଗଲା, ମରିଗଲେ ସେମାନେ, ତାଙ୍କ ପରିବାରର ଅବସ୍ଥା କ'ଣ ହେଇଥିବ, କିନ୍ତୁ ଚିନ୍ତା କରାଗଲା ନାହିଁ ଯେ ସେ ଶ୍ରମିକମାନଙ୍କୁ କ'ଣ ସହାୟତା ଦିଆଯିବ। ସେ ଯେଉଁ ମାଲିକମାନେ ଏଥିପାଇଁ ଦାୟୀ ସେମାନଙ୍କ ବିରୋଧରେ ଦଫା 302 ଏପର୍ଯ୍ୟନ୍ତ ଲାଗିଲାନି, ସେମାନଙ୍କୁ ଗିରଫ କରାଗଲାନି, କିନ୍ତୁ ଆଡ଼ଭର୍ଟାଇଜମେଣ୍ଟରେ ସେହି କମ୍ପାନୀ, ସେହି ମାଲିକମାନେ ମଧ୍ୟପ୍ରଦେଶରେ 200 କୋଟି ଟଙ୍କା ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ଦେଉଛନ୍ତି, ଆଡ଼ଭର୍ଟାଇଜମେଣ୍ଟରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ବଡ଼ ବଡ଼ ଷ୍ଟାର୍ମାନଙ୍କୁ ଆଣୁଛନ୍ତି। ଆପଣ ଗୋଟେ ପାର୍ଟ କହିଲେ, ମୁଁ ଆର ପାର୍ଟଟା କହୁଛି, ଏ ଶ୍ରମିକମାନଙ୍କର ମୁଣ୍ଡର ମୂଲ୍ୟ ହେଲା ଦିନକୁ 200-300 ଟଙ୍କା, ସେମାନେ ଜାଣିଛନ୍ତି ଏମାନଙ୍କୁ ଆଉ 500-1000 ଟଙ୍କା ଦେଲେ ଭୋଟ ବି ମିଳିବ, ଯିଏ ମରିଗଲା ସେ ଗଲା ସରିଗଲା, ବାକି ଚିନ୍ତା ନାହିଁ, ଅନ୍ୟ ଲୋକ କାମ କରିବେ, ତାଙ୍କ ପାଇଁ ଏମାନେ ସମସ୍ତେ ଗୋଟେ ଗୋଟେ ପଥର ଗଣା, ତେଣୁ ତାଙ୍କ ପାଇଁ ବ୍ୟସ୍ତ କିଏ ହେବ, ପ୍ରଶାସନ ହେବନି, କଲେକ୍ଟରଙ୍କର ମୁଁ ଇଣ୍ଟରଭ୍ୟୁ ଶୁଣୁଥିଲି, ସବୁ ହେଇଯିବ କହିଲେ, ଆମେ ଦଣ୍ଡ ଦେବୁ, କେବେ ଦେବେ ଠିକ୍ ନାହିଁ ତାଙ୍କର, ସେ ଚାହିଁଥିଲେ 24 ଘଣ୍ଟାରେ ସମସ୍ତଙ୍କୁ ଆରେଷ୍ଟ କରିଥାନ୍ତେ। ମୁଁ ଜାଣିନି କେଉଁ ମଜବୁରୀ ତାଙ୍କର, କେଉଁ ନେତାଙ୍କୁ ବଞ୍ଚିବା ପାଇଁ ସେ ଚେଷ୍ଟା କଲେ, କାହାକୁ କିଛି ଏପର୍ଯ୍ୟନ୍ତ କରିନାହାନ୍ତି, କିନ୍ତୁ ଯଦି ଗୋଟେ ନେତା ଘରରୁ କ'ଣ ବଦମାସି ଚୋରି ହେଇଥାନ୍ତା, ସାଙ୍ଗେ ସାଙ୍ଗେ ପୋଲିସ କଲେକ୍ଟର ସମସ୍ତେ ଲାଗି ପଡ଼ିଥାନ୍ତେ। ବିମଲର ଯେଉଁ ମାଲିକମାନେ ରହିଛନ୍ତି, ସେମାନେ ଆମ ରାଜ୍ୟର ମନ୍ତ୍ରୀମାନଙ୍କୁ ଚାନ୍ଦା ଦେଇ ମୁହଁ ବନ୍ଦ କରିଦେଇନାହାନ୍ତି ତ, ଏ ପ୍ରଶ୍ନ ମଧ୍ୟ ଉଠୁଛି। ଆଜ୍ଞା ଶୁଣନ୍ତୁ, ଜୟଦେବ ଛକରୁ ଆପଣ ଯେତେବେଳେ ପାଲ ହାଇଟେଡ଼କୁ ଯିବେ, ଦେଖିବେ ବିମଲର କେତେ ବଡ଼ ଆଡ଼ଭର୍ଟାଇଜମେଣ୍ଟ, 2 ଜଣ ବଡ଼ ସିନେମା ଷ୍ଟାରଙ୍କ ଫଟୋ ଲାଗିଛି, ଆମର ସବୁ ନେତା ମୁଖ୍ୟମନ୍ତ୍ରୀଙ୍କଠାରୁ ନେଇକରି ନେତାମାନେ ପୋଲିସ ସମସ୍ତେ ସେ ରାସ୍ତାରେ ପାସ୍ କରନ୍ତି, ଶିକ୍ଷାବିତ ସମସ୍ତେ ଭୁବନେଶ୍ୱରରେ ଭର୍ତ୍ତି ହେଇଛନ୍ତି, କେହି ତା ପ୍ରୋଟେଷ୍ଟ ମଧ୍ୟ କରିନାହାନ୍ତି, ତାକୁ ନିଆଁ ଲଗେଇ ଦେବା କଥା। ମଦର ଆଡ଼ଭର୍ଟାଇଜମେଣ୍ଟ ବେଳେ ଆମେ ଯାଉଥିଲୁ ପୁରୀ, ଜଣେ ବେକରେ ଅଧ କେଜିଆ ସୁନା ଚେନ୍ ପକେଇଥିବା ଲୋକ ଆମକୁ କହିଲେ, ଆପଣ କେମିତି ଆମ ବ୍ୟାନର୍ରେ ହାତ ମାରିଲେ, ମୁଁ ଆଡ଼ିସନାଲ୍ ସେକ୍ରେଟେରୀ ଏକ୍ସାଇଜ୍କୁ ପଚାରିଲି, କହିଲେ କୌଣସି ଜାଗାରେ ସେ କୌଣସି ଚିତ୍ର ଲଗେଇକରି ବ୍ୟାନର୍ ହେବାର ମଦ ପାଇଁ ଆଡ଼ଭର୍ଟାଇଜମେଣ୍ଟ ନାହିଁ। ଆମେ ତାଙ୍କୁ ପଚାରିଲୁ, ଆଜ୍ଞା ତାହେଲେ ତାଙ୍କୁ ପଚାରନ୍ତୁ ଯିଏ ଲଗେଇଛି ତା ଝିଅ ନିଜ ଝିଅର ସ୍ତ୍ରୀରେ ଲଗାଉ, କିଛି ଉତ୍ତର ନଥିଲା ଆଜ୍ଞା, ଏବେ ପ୍ରଶାସନ ତାଙ୍କ ସାଙ୍ଗରେ ସବୁବେଳେ ଅଛି, ଆମେ ପାର୍ଟି କରୁଛୁ, ଅଟକଉଛୁ, ତ ମଦ ବିରୁଦ୍ଧରେ ଆନ୍ଦୋଳନ କରୁଛୁ, ଯେଉଁମାନେ ଇମ୍ରାନ ଭାଇମାନେ ଯେଉଁମାନେ ସାଙ୍ଗମାନେ ମିଶିକିରି ଇଏ କ'ଣ ଗୁଟ୍କା ବିରୁଦ୍ଧରେ ଆନ୍ଦୋଳନ କରୁଛନ୍ତି, ଏପର୍ଯ୍ୟନ୍ତ ଚାଲିଛି। ଆଚ୍ଛା, ଯଦି ମଳୟ ଯେଉଁ ସମ୍ବଲପୁର ଘଟଣାରେ ସଫଲ ବିମଲ ଏ ଯେଉଁ ମାଲିକମାନେ ରହିଛନ୍ତି, ସେମାନଙ୍କ ବିରୋଧରେ ମାନେ ସେମାନେ ଚିନ୍ତା କରୁନାହାନ୍ତି ତ, ଯେ ଟଙ୍କା ଦେଇକରି ମନ୍ତ୍ରୀମାନଙ୍କର ଯଦି ମୁହଁ ବନ୍ଦ କରିଦିଆଯିବ, ମାମଲାକୁ ଚପାଇ ଦିଆଯିବ, ତାହେଲେ ଆଉ ସେମାନେ ଧରା ପଡ଼ିବେନି, କଥା ପଦାକୁ ଆସିବନି। ଆଉ ଆପଣ କହିଲେ ଏ ଯେଉଁ ଡିସ୍କସନରେ ଆପଣଙ୍କ ଟିଭି ବ୍ୟତୀତ ଆଉ କେତେ ଜଣ କଲେଣି ଏପର୍ଯ୍ୟନ୍ତ, ତାଙ୍କୁ ଅନ୍ୟ ନାଚ ଦେଖାହେଉଛି, ଇକ୍ୱିଟିରେ ଦେଖାହେଉଛି, ଏ କାମ ଦେଖାହେଉନି, କାରଣ ସେ ଖାଲି ସେମାନେ ନୁହନ୍ତି, ମିଡ଼ିଆର ବନ୍ଧୁମାନେ ଏବଂ ତାଙ୍କ ମାଲିକମାନେ ବି ଏଥିରେ ବିକ୍ରି ହେଇଛନ୍ତି, ସାଙ୍ଗରେ ଅଛନ୍ତି, ଏଇଟା ଲଜ୍ଜାକର କଥା, ଉତ୍ତର କିଛି ନାହିଁ ଆମ ପାଖରେ। ଆଉ ମୁଁ ଜାଣିଛି, ଥରେ ଇସ୍ୟୁକୁ ବଢ଼େଇଲେ ପବ୍ଲିକ ଯେଉଁମାନେ ହୋହା ହେବେ, ତାଙ୍କ ପାଇଁ 2 ମିନିଟ୍ରେ ବନ୍ଦ କରିଦିଆଯିବ, ପୋଲିସ ତାଙ୍କୁ 7ଟା ଦଫା ଲଗେଇକି ଆରେଷ୍ଟ କରିଦେବ, ଏ ଲୋକ ମଲେ ଆଙ୍କ ପାଇଁ ଦଣ୍ଡ ନାହିଁ, କିନ୍ତୁ ଆଉ ଯଦି ପ୍ରୋଟେଷ୍ଟ ମୁଁ କରିକି ଠିଆ ହେବି, ମୋ ପୋଲିସ ପାଖରେ 7 ପ୍ରକାର ଦଫା ଅଛି ମୋତେ ଅଟକେଇବା ପାଇଁ, ସେ କୋଭିଡ ନାଁରେ ପକେଇବ, ମୁଁ ନିୟମ ମାନିନି ବୋଲି ପକେଇବ, ଗୁଡ଼ିଏ ଦଫାରେ ମୋତେ ପକେଇ ଆରେଷ୍ଟ କରିବ। ରାଜ୍ୟ ସରକାରଙ୍କର ଏଇଟା ନୈତିକ ଦାୟିତ୍ୱ ନୁହେଁ କି? ରାଜ୍ୟ ସରକାରଙ୍କର ଏଇଟା ନୈତିକ ଦାୟିତ୍ୱ ନୁହେଁ କି? 4 ଜଣ ଶ୍ରମିକ ମୃତ୍ୟୁବରଣ କରିବା ପରେ ଯେଉଁମାନେ ଦାୟୀ ଏଥିପାଇଁ ସେମାନଙ୍କୁ, ସେମାନଙ୍କ ବିରୋଧରେ ଦଫା ଲାଗନ୍ତା 302, ଦଫା ଲାଗୁନି, ସେମାନଙ୍କୁ ଗିରଫ କରାଯାଉନି। ଆଉ ଗୋଟେ ପଟେ ଯଦି ଆପଣ ଚିତ୍ର ଦେଖିବେ, ରାଜ୍ୟର 4ଟି ସ୍ଥାନର ଚିତ୍ର ଆମେ ଦେଖାଇଲୁ, ଯେଉଁଠି ଏବେ ବି ଖୁଲମ ଖୁଲା ବିକ୍ରି ଚାଲିଛି ଗୁଟ୍କା, ତ ୟାପରେ କଟକଣା ଲଗେଇବା ଦାୟିତ୍ୱ କାହାର? ଯଦି କଟକଣା ରହିଛି, ଯଦି 2013ରୁ ବ୍ୟାନ୍ କରାଯାଇଛି, କେଉଁ ସାହସରେ ୟାପରେ ଲଗାଯାଉଛି?
କେମିତି ଏହାପରେ ରୋକ ଲାଗିବ ଏ କଥା ଚିନ୍ତା କରିବା ଦାୟିତ୍ୱ କାହାର ଏ ପ୍ରଶାସନ ଆଜ୍ଞା ଜମା ଅନ୍ଧ ପ୍ରଶାସନ ଅନ୍ଧ ମୁକ ଆଉ ବଧିର ଆମ ଜୁଡ଼ିସିଆରିର ଅବସ୍ଥା ସେଇଆ ଆମର ଲୋକାଲ ନେତାମାନେ ସବୁ ଚରିତ୍ରହୀନ ଆପଣ କ'ଣ କରିପାରିବେ ପବ୍ଲିକ ବିଚାରା ମରିବ ଏ ଯେଉଁ ମରିଛନ୍ତି କିଛି ଲୋକ ପୁଣି ଆଜ୍ଞା ଆକୁ ଖାଇକିରି କ'ଣ କମ ଲୋକ ମରୁଛନ୍ତି ମୁଁ ସେଇଟାକୁ ଚାହୁଁଥିଲି କହିବା ପାଇଁ ଅଗ୍ନିକାଣ୍ଡ ହେଲା ଫାୟାର ସେଫ୍ଟି ନାହିଁ କିଛି ନାହିଁ ଫ୍ୟାକ୍ଟ୍ରି ଆକ୍ଟ ଅନୁସାରେ ଦେ ଆର୍ ଟୁ ବି ପନିଶ୍ଡ ଗୋଟେ ପାର୍ଟ ଆର ପାର୍ଟଟା ବ୍ୟାନ୍ ହେଇଛି ବିକ୍ରି ହେଉଛି ଏବଂ ତିଆରି ହେଉଛି ସେମାନଙ୍କୁ କେଉଁ ଦଣ୍ଡ ମିଳିବ ମୃତ୍ୟୁଦଣ୍ଡ ମିଳିବା କଥା ଏବେ ତ କେହି କହିନାହାନ୍ତି ସରକାର ଚୁପ୍ ଜୁଡ଼ିସିଆରୀ ବି ଚୁପ୍ ଜୁଡ଼ିସିଆରୀ କ'ଣ ତାଙ୍କ ଘରେ ଆପଣଙ୍କ ଟିଭି ଆସି ଦେଖୁନାହାନ୍ତି ସେମାନେ ଦେଖିଲା ପରେ ବି କହନ୍ତେ ଯଦି ଆମ କଥା ମାନି ନାହିଁ ଇମିଡ଼ିଏଟ୍ 24 ଘଣ୍ଟାରେ ଆକ୍ସନ୍ ନିଅ ଗୋଟିଏ ଆଜ୍ଞା ଏକ୍ଜାମ୍ପଲାରି ଆକ୍ସନ୍ ହୁଅନ୍ତା ଯଦି ଏ ମାଲିକଙ୍କ ଉପରେ ଡରିବା ଲୋକ ଆରମ୍ଭ କରନ୍ତେ କିନ୍ତୁ ଆମ ପ୍ରଶାସନ ଆମ ରାସ୍ତା ଆମ ପୋଲିସ ରାଇଟ୍ ରାଇଟ୍ ମଳୟବାବୁ ମୁଁ ଆପଣଙ୍କୁ ରୋକିବା ପାଇଁ ଚାହିଁବି ଯିବି ସିଧାସଳଖ ବାଲେଶ୍ୱର ଯିବି ପ୍ରକାଶଙ୍କ ପାଖକୁ ପ୍ରକାଶ ଯେଉଁ ସ୍ଥିତି ଆମେ ଗ୍ରାଉଣ୍ଡରେ ଦେଖୁଛେ ବର୍ତ୍ତମାନ ଯେ ଗୁଟ୍କା ଉପରେ କଟକଣା ଲାଗିବା ସତ୍ତ୍ୱେ ଏହାକୁ ବିକ୍ରି କରାଯାଉଛି ଗୋଟେ ଦୃଶ୍ୟ ଆମେ ଆମକୁ ଯଦି ଦେଖାଇ ପାରନ୍ତେ ଆପଣ କେମିତି ମାଳମାଳ ଗୁଟ୍କା ଟଙ୍ଗା ହେଇଛି ଆଉ ତାକୁ କେମିତି ଲୋକମାନେ କିଣୁଛନ୍ତି ଯେଉଁମାନେ କିଣୁଛନ୍ତି ସେମାନଙ୍କ ପ୍ରତିକ୍ରିୟା ନେଇପାରିବେ କି ଯେଉଁମାନେ ବିକ୍ରି କରୁଛନ୍ତି ତାଙ୍କର ପ୍ରତିକ୍ରିୟା ନେଇପାରିବେ କି ଆପଣ ନିଶ୍ଚିତ ଭାବେ ଲାଲମୋହନ ଦେଖିବା କିଛି ସମୟ ପୂର୍ବରୁ ଆମେ ଯେହେତୁ କୋଭିଡ଼ର କଟକଣା ଅଛି ନାଇଟ୍ କର୍ଫ୍ୟୁ ଆରମ୍ଭ ହେଲାଣି ସେଥିପାଇଁ ଦୋକାନ ବଜାର ଧୀରେ ଧୀରେ ବନ୍ଦ ହେଇଗଲାଣି ଏବଂ ପାଖରେ କିଛି ସମୟ ପୂର୍ବରୁ ଦେଖାଉଥିବା ଚିତ୍ର ଯେଉଁ ଦୋକାନ ଲସିଆ ମଧ୍ୟ ଦୋକାନ ବି ବନ୍ଦ ମଧ୍ୟ କରିଦେଲାଣି ପାଖାପାଖି ଏ ଦୋକାନ ଆଉ ଦୋକାନ ମଧ୍ୟ ନାହିଁ ଯଦି ଆମେ କହିବା ଦେଖନ୍ତୁ ଗୋଟେ ପଟେ ଲାଲମୋହନ ସରକାର କହୁଛନ୍ତି ସୁସ୍ଥ ଓଡ଼ିଶା ଏବଂ ସୁଖୀ ଓଡ଼ିଶା ଏବଂ ଲୋକଙ୍କର ସ୍ୱାସ୍ଥ୍ୟ ପାଇଁ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି କାହାକୁ 5 ଲକ୍ଷ ଟଙ୍କାର ବୀମା ଘୋଷଣା କରୁଛନ୍ତି ଏବଂ କାହାକୁ 10 ଲକ୍ଷ ଟଙ୍କା ଘୋଷଣା କରୁଛନ୍ତି ଅନ୍ୟପଟେ ଆପଣ ଜାଣିଥାନ୍ତି ଯେହେତୁ 2013 ଯେଉଁ ଗୁଟ୍କା ବିକ୍ରି କରିବା ପାଇଁ ଯେହେତୁ କଟକଣା ଜାରି କରାଯାଇଛି କିନ୍ତୁ ସରକାର ଗୋଟେ ପଟେ ଗୁଟ୍କା ମାଲିକମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି ଏବଂ ଅନ୍ୟ ଗୁଟ୍କା ମାଲିକଙ୍କୁ ପ୍ରୋତ୍ସାହନ ଦେଉଛନ୍ତି ଆଉ ଗୋଟେ ପଟେ ବ୍ୟବସାୟ ଚାଲିଛି କିନ୍ତୁ ସେପଟେ ଶ୍ରମିକ ମରୁଛି କେନ୍ଦ୍ରାପଡ଼ା ଯିବା ପ୍ରଭାତ ପ୍ରଭାତ କିଛି ରିଆକ୍ସନ୍ ନେବା ପାଇଁ ଚାହିଁବୁ ଯେ ପ୍ରକୃତରେ ଯେଉଁମାନେ କିଣୁଛନ୍ତି ଆଉ ଯେଉଁମାନେ ବିକ୍ରି କରୁଛନ୍ତି ସେମାନଙ୍କର ରିଆକ୍ସନ୍ କ'ଣ ରହୁଛି ଯେ ସେମାନେ କ'ଣ ନିୟମ ବିଷୟରେ ଜାଣିନାହାନ୍ତି ସେମାନେ କ'ଣ କଟକଣା ବିଷୟରେ ଜାଣିନାହାନ୍ତି ଯେ 2013 ବ୍ୟାନ୍ ଗୁଟ୍କା ବ୍ୟାନ୍ ଦେଖନ୍ତୁ ଯଦି କହିବା ସରକାର ଯେଉଁ ଗାଇଡ଼ଲାଇନ୍ ପ୍ରସ୍ତୁତ କରୁଛନ୍ତି ଅନ୍ୟପକ୍ଷେ କୋଭିଡ଼୍ର ଗାଇଡ଼ଲାଇନ୍ ରହିଛି ସବୁ କଟକଣା ମଧ୍ୟ ରହିଛି ତେବେ ଗୁଟ୍କା କିଭଳି ଭାବେ ଦୋକାନକୁ ଆସୁଛି ଏବଂ ଦୋକାନରେ ଯେଉଁ ଦୋକାନୀଙ୍କ ଠାରୁ କିଭଳି ଭାବେ ଗ୍ରାହକମାନେ ଗୁଟ୍କା କିଣୁଛନ୍ତି ତେବେ ଯୁବପିଢ଼ିଙ୍କ କଥା କହିବା ଯୁବପିଢ଼ି ସବୁ ସମୟରେ ଗୁଟ୍କା କିଣୁଛନ୍ତି ଯଦି କଲେଜ ଛାତ୍ରଠୁ ଆରମ୍ଭ କରି ବର୍ତ୍ତମାନ ହାଇସ୍କୁଲର ଛାତ୍ରଛାତ୍ରୀମାନେ ସମସ୍ତେ ଗୁଟ୍କାକୁ ଏଭଳି ଭାବେ ବ୍ୟବହାର କରୁଛନ୍ତି ଯାହାଫଳରେ କି ବର୍ତ୍ତମାନ ସ୍ଥିତି ସଙ୍ଗୀନ ହେବାକୁ ଯାଉଛି କାରଣ ମାଉଥ୍ କ୍ୟାନ୍ସରଠୁ ଆରମ୍ଭ କରି କିଡ଼ନୀ କେମିତି ଲାଗିବ ପ୍ରଭାତ ୟାପରେ ରୋଗ କେମିତି ଲାଗିବ ନୂଆପଡ଼ା ଯିବା ଯୁଧିଷ୍ଠିରଙ୍କ ପାଖକୁ ଯୁଧିଷ୍ଠିର ରୋଗ କେମିତି ଲାଗିବ ନିୟମ ଅଛି ନିୟମକୁ ମାନିବା ପାଇଁ ପଡ଼ିବ ସେଇ ବ୍ୟବସାୟୀମାନେ ମାନିବେ ସେମାନେ ଦୋକାନରେ ବିକ୍ରି କରିପାରିବେ ନାହିଁ ସେମାନଙ୍କୁ ନିୟମ ମାନିବା ପାଇଁ ପଡ଼ିବ ଯଦି ସେମାନେ ବିକ୍ରି କରିବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ଯେଉଁମାନେ ଉତ୍ପାଦନ କରୁଛନ୍ତି ସେମାନଙ୍କ ବିରୋଧରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଆଉ ଏଇ ନୈତିକ ଦାୟିତ୍ୱ ରାଜ୍ୟ ସରକାର ନେବେ କି ହଁ ଦେଖନ୍ତୁ ଲାଲମୋହନ ନିଶ୍ଚିତ ଭାବରେ ଆମ ସହିତ ଆଉ କିଛି ସ୍ଥାନୀୟ ଯୁବକ ଅଛନ୍ତି ସଚେତନ ଯୁବକ ଅଛନ୍ତି ଆଜ୍ଞା ଗୁଟ୍କାକୁ ସମ୍ପୂର୍ଣ୍ଣ ବ୍ୟାନ୍ କରିଦିଆଯାଇଛି ଆପଣ ଦେଖୁଥିବେ ନୂଆପଡ଼ା ଜିଲ୍ଲାର ଗାଁ ଗଣ୍ଡାଠୁ ସବୁ ଜାଗାରେ ବିକ୍ରି ହେଉଛି ଆପଣ କ'ଣ କହିବେ ଜଣେ ସଚେତନ ସରକାର ନିୟମ କରୁଛି କିନ୍ତୁ ତାର କାରୁକାର୍ଯ୍ୟ କିଛି ନାଇଁ ହେବାର ଗ୍ରାଉଣ୍ଡ ଲେଭେଲ୍ କିଛି ନାଇଁ ହେବାର ଚିର ହେଉଛି ଛୋଟ ଛୋଟ ପାନ ମସଲା ଦୋକାନକୁ ଧରିକି ବନ୍ଦ କରିଦେଲେ କିଛି ଲାଭ ନାଇଁ ହୁଏ ତାର ଦ୍ୱାରା ଯଦି ବନ୍ଦ କରବାର ଯେ ସବୁ ଗଛ ଯେନ୍ ଜାଗାରେ ଅଛେ ସେ ଜାଗା ସବୁ ଧରିକିନା ସବୁ ସିଜ୍ କରିକିନା ଯଦି ଆରେଷ୍ଟ କରାବା କିଛି କରି କରାବା ସବୁ ଯୁବପିଢ଼ି ତାର ବହୁତ ବର୍ବାଦ ହିସାବରେ ନା ଗୁଟ୍କା ଖାଇକିନା ଗୁଟ୍କା କାଣକେ ଯେଉଁ ବହୁତ ଇଜିରେ ମିଳିଯାଉଛେ ମାର୍କେଟରେ ସେଇଟା ବନ୍ଦ ନାଇଁ ହେଇପାରବାର ବିଲକୁଲ ମାନେ ଖାଲି ଦେଖବାଟା ଦେଖିବା ହେଲେ ଖାଲି ପୋଲିସ ଆଉ ଏକ୍ସାଇଜ୍ ଅଫିସ ଡିପାର୍ଟମେଣ୍ଟ ଯାଉଛନ୍ ଆଉ 2 ଦିନ ଲାଗି ବନ୍ଦ କରିଦେଉଛନ୍ କିଛିଟା ଫାଇନ୍ ମାରିକିରି ସେଇଟା 2 ଦିନ କାର୍ଯ୍ୟାନୁଷ୍ଠାନ ହେଉଛି କିନ୍ତୁ ତାର କିଛି ଲାଭ ନାହିଁ ସେ ଫାଇନ୍ର କିଛି ଲାଭ ନାହିଁ କାରଣ ତାପରେ ବି ଖୁଲମ ଖୁଲା ଚାଲୁଛି ଯିବା ମଳୟଙ୍କ ପାଖକୁ ମଳୟ ଯିଏ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ମଳୟ
ମଳୟବାବୁ ଆମ ସହିତ ଅଛନ୍ତି, କ୍ଷମା କରିବେ ମଳୟ ତ୍ରିପାଠୀ ଜୀ ଆମ ସହିତ ଅଛନ୍ତି। ମଳୟବାବୁ, ଲାଷ୍ଟ କମେଣ୍ଟ ଆପଣଙ୍କର ନେବା ପାଇଁ ଚାହିଁବି ଯେ ଯେଉଁମାନେ ଏ ବ୍ୟବସାୟର ଉତ୍ପାଦନକାରୀ ଯେଉଁମାନେ ଅଛନ୍ତି ସେମାନଙ୍କ ଉପରେ ପୁରା ନେଟୱାର୍କ ଯେଉଁ କାମ କରୁଛି, ହୋଲସେଲର ପାଖରୁ ଆସୁଛି, ଡିଲର ପାଖରୁ ଆସୁଛି, ଦୋକାନୀ ପାଖକୁ ଆସୁଛି, ଏ ଯେଉଁ ପୁରା ଚେନ୍, ଏ ଚେନ୍ ଉପରେ କଟକଣା କେମିତି ଲାଗିବ, ଏ ପୁରା ବ୍ୟବସାୟକୁ କେମିତି ବନ୍ଦ କରାଯିବ? ଆଜ୍ଞା ଶୁଣନ୍ତୁ, ସିଧା ହେଉଛି ଯେ ଏପର୍ଯ୍ୟନ୍ତ ସରକାର ସତରେ ମନ ଭିତରେ ଭାବିନାହାନ୍ତି ବନ୍ଦ କରିବା ବୋଲି, ଲୋକଙ୍କ ପ୍ରେସରରେ କୋର୍ଟର ପ୍ରେସରରେ ବନ୍ଦ କଲେ। ଠିକ୍ ପ୍ଲାଷ୍ଟିକ ଭଳି ଆପଣ ଯାଆନ୍ତୁ ଏକ ନମ୍ବର ହାଟ, ମାର୍କେଟ ବିଲ୍ଡିଂରେ ପଶି ହାଟରେ ପଶିଗଲା ପରେ ତୃତୀୟ ଧାଡ଼ିରେ ଦେଖିବେ ବିରାଟ ବିରାଟ ପ୍ଲାଷ୍ଟିକ ଦୋକାନ ସବୁ ବିକ୍ରି ହେଉଛି ଜରି। ଆମେ କେଉଁ କହୁଛୁ ପ୍ଲାଷ୍ଟିକ ବନ୍ଦ ବୋଲି। ସେମିତି ଗୁଟ୍କା ଯେଉଁଦିନ ମ୍ୟାନୁଫ୍ୟାକ୍ଚରକୁ ଦଣ୍ଡ ନଦେବେ, ଆପଣ ହୋଲସେଲର ସପ୍ଲାୟରଙ୍କୁ ଦଣ୍ଡ ନଦେବେ ଏବଂ ଏକ୍ଜାମ୍ପଲାରୀ ପନିସମେଣ୍ଟ ନଦେବେ, ସେ ପର୍ଯ୍ୟନ୍ତ ବନ୍ଦ ହେବନି, ଡର ହେବନି। ଲୋକଙ୍କ ଭିତରେ ଡର ନାହିଁ ଏପର୍ଯ୍ୟନ୍ତ ଯେ ଗୁଟ୍କା ବିକିଲେ ଆମେ ଦଣ୍ଡ ପାଇବୁ। ଏ ଭୟ କିଏ ତିଆରି କରିବ? ପଇସା ଲୋଭରେ ଏ ଭୟ କିଏ ତିଆରି କରିବ? ଆଜ୍ଞା ମଳୟବାବୁ, ଆଜ୍ଞା ଏ ଭୟ ପାଇଁ ସରକାରଙ୍କର ସମ୍ପୂର୍ଣ୍ଣ ଅପାରଗତା ଆମେ ଦୁଃଖିତ ଭାରି। ପୋଲିସ ପ୍ରଶାସନ ବି ଏହା ପାଇଁ ଜମା ଆଗ୍ରହୀ ନୁହେଁ। ଏବଂ ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ଭାଗ ନେଇଥିବାର। ଦର୍ଶକ ବନ୍ଧୁ, ମତ କା ସୌଦାଗର, କିଏ କଟକଣାକୁ ମାନିବ, କିଏ କଟକଣାକୁ ମାନିବନି, ଯିଏ ନ ମାନିବ ତାପରେ କିଏ ନେବ କାର୍ଯ୍ୟାନୁଷ୍ଠାନ, ନୈତିକ ନୈତିକତାର ଦୃଷ୍ଟିକୋଣରୁ ଦାୟିତ୍ୱ କାହାର, କିଏ ଦାୟିତ୍ୱ ନେବା କଥା, କାହିଁକି ଯଦି କଟକଣା ଅଛି ଏ ନିୟମକୁ ମାନୁନାହାନ୍ତି, କାହିଁକି ଯଦି ମାନୁନାହାନ୍ତି କାର୍ଯ୍ୟାନୁଷ୍ଠାନ କାହିଁକି ହେଉନି, କେବେ ହେବ କାର୍ଯ୍ୟାନୁଷ୍ଠାନ? ଆଜିର ପ୍ରଶ୍ନକାଳକୁ ଏଇଠି ଶେଷ କରିବା, ବିଦାୟ ଦିଅନ୍ତୁ, ନମସ୍କାର।